ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ମିଛ ପ୍ରଚାର କରି ପିଇଓ ସସ୍ପେଣ୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ଯୋଜନା ନାଁରେ ମିଛ ପ୍ରଚାର କରି ସସ୍ପେଣ୍ଡ ହେଲେ ପାତ୍ରଗୁଡ଼ା ପିଇଓ ପ୍ରଭାକର ନାଲା। ତେବେ ଜିଆର୍ଏସ୍ ଗଣେଶ ପୂଜାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ପାତ୍ରଗୁଡ଼ା ପଞ୍ଚାୟତର ସହଦେବ ପ୍ରାସ୍କାଙ୍କୁ ବିଏସ୍କେୱାଇ କାର୍ଡ ନାଁରେ କିଡନୀ ଅସ୍ତ୍ରୋପଚାର କରାଯାଇଥିବା କହି ପୋଷ୍ଟର ଓ ବୁକଲେଟ୍ କରି ମିଛ ପ୍ରଚାର କରାଯାଇଥିଲା। ଏନେଇ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ହେଲେ ବଡ଼ କଥା ହେଲା, ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଜିଆର୍ଏସ୍ଙ୍କ ଉପରେ କାହିଁକି ପଦକ୍ଷେପ ନେଲା ନାହିଁ ପ୍ରଶାସନ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏ ହେଉଛି ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ମିଛ ପ୍ରଚାର କରି ପିଇଓ ସସ୍ପେଣ୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ଯୋଜନା ନାଁରେ ମିଛ ପ୍ରଚାର କରି ସସ୍ପେଣ୍ଡ ହେଲେ ପାତ୍ରଗୁଡ଼ା ପିଇଓ ପ୍ରଭାକର ନାଲା। ତେବେ ଜିଆର୍ଏସ୍ ଗଣେଶ ପୂଜାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯାହା ସୂଚନା ମିଳିଛି, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ପାତ୍ରଗୁଡ଼ା ପଞ୍ଚାୟତର ସହଦେବ ପ୍ରାସ୍କାଙ୍କୁ ବିଏସ୍କେୱାଇ କାର୍ଡ ନାଁରେ କିଡନୀ ଅସ୍ତ୍ରୋପଚାର କରାଯାଇଥିବା କହି ପୋଷ୍ଟର ଓ ବୁକଲେଟ୍ କରି ମିଛ ପ୍ରଚାର କରାଯାଇଥିଲା। ଏନେଇ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ହେଲେ ବଡ଼ କଥା ହେଉଛି, ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଜିଆର୍ଏସ୍ଙ୍କ ଉପରେ କାହିଁକି ପଦକ୍ଷେପ ନେଲା ନାହିଁ ପ୍ରଶାସନ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ପାତ୍ରଗୁଡ଼ା ପଞ୍ଚାୟତର ସହଦେବ ପ୍ରାସ୍କାଙ୍କୁ ବିଏସ୍କେୱାଇ କାର୍ଡ ନାଁରେ କିଡନୀ ଅସ୍ତ୍ରୋପଚାର କରାଯାଇଥିବା କହି ପୋଷ୍ଟର ଓ ବୁକଲେଟ୍ କରି ମିଛ ପ୍ରଚାର କରାଯାଇଥିଲା। ଏନେଇ ଖବର ପ୍ରଚାର ପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ହେଲେ ବଡ଼ କଥା ହେଲା, ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଜିଆର୍ଏସ୍ଙ୍କ ଉପରେ କାହିଁକି ପଦକ୍ଷେପ ନେଲା ନାହିଁ ପ୍ରଶାସନ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ମିଛ ପ୍ରଚାର କରି ପିଇଓ ସସ୍ପେଣ୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ଯୋଜନା ନାଁରେ ମିଛ ପ୍ରଚାର କରି ସସ୍ପେଣ୍ଡ ହୋଇଛନ୍ତି ପାତ୍ରଗୁଡ଼ା ପିଇଓ ପ୍ରଭାକର ନାଲା। ତେବେ ଜିଆର୍ଏସ୍ ଗଣେଶ ପୂଜାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ଇଏ ହେଉଛି ସେଇ ବଡ଼ ଖବର, ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ପାତ୍ରଗୁଡ଼ା ପଞ୍ଚାୟତର ସହଦେବ ପ୍ରାସ୍କାଙ୍କୁ ବିଏସ୍କେୱାଇ କାର୍ଡ ନାଁରେ କିଡନୀ ଅସ୍ତ୍ରୋପଚାର କରାଯାଇଥିବା କହି ପୋଷ୍ଟର ଓ ବୁକଲେଟ୍ କରି ମିଛ ପ୍ରଚାର କରାଯାଇଥିଲା। ତେବେ ଇଏ ହେଉଛି ସେ ଚିତ୍ର, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍।